ଏହି ତିନୋଟି ହ୍ୟାବିଟ୍ ଠାରୁ ଅନସକ୍ସେସଫୁଲ ଲୋକ ବହୁତ ଦୂରରେ ରୁହନ୍ତି ଆଉ ସକ୍ସେସଫୁଲ ଲୋକ ଡେଲି କରନ୍ତି। ଆସନ୍ତୁ ଏହି ଭିଡ଼ିଓରେ ସକ୍ସେସଫୁଲ ହେବା ପାଇଁ ତିନୋଟି ହ୍ୟାବିଟ୍ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଗକୁ କ'ଣ କ'ଣ ଭିଡ଼ିଓ ଲାଗିବ। ଭିଡ଼ିଓ ଭଲ ଲାଗିଲେ ସେୟାର ବି କରନ୍ତୁ। ଓକେ, ଭିଡ଼ିଓ ଷ୍ଟାର୍ଟ କରିବା। ମୋର ଗୋଟିଏ ଫ୍ରେଣ୍ଡ ଥିଲା, ସେ ଗୋଟିଏ ବିଜନେସ୍ ଷ୍ଟାର୍ଟ କରିଥିଲା। ତ ସେ ବିଜନେସଟି କିଛି ଦିନ ପରେ ବନ୍ଦ ହୋଇଗଲା। ତ ମୁଁ ତାକୁ ଯାଇ ପଚାରିଲି, ଭାଇ କ'ଣ ହେଲା? ସେ କହିଲା, ଆରେ ମାର୍କେଟରେ ବହୁତ କମ୍ପିଟିସନ୍ ଥିଲା, ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଜନେସ୍ ପାଇଁ ନୁହଁ। ଲାଷ୍ଟରେ କହିଲା, ମୋର ତ ଭାଗ୍ୟ ହିଁ ଖରାପ। ଯଦି ଗୋଟିଏ ଅନସକ୍ସେସଫୁଲ ଲୋକକୁ ତାର ଅସଫଳର ରିଜନ୍ ପଚରାଯାଏ ତ ସେ ନିଜକୁ ଛାଡ଼ି ସମସ୍ତଙ୍କୁ ବ୍ଲେମ୍ କରିଥାଏ, କିନ୍ତୁ ଗୋଟିଏ ସକ୍ସେସଫୁଲ ଲୋକର ଫେଲିୟରର ରିଜନ୍ ପଚାରିଲେ ସେ ନିଜକୁ ହିଁ କହିଥାଏ ଯେ ମୋ ପାଇଁ ଏମିତି ହେଲା, ତ ମୋତେ ହିଁ ବେଟର ବନେଇବାକୁ ପଡ଼ିବ, ସେକେଣ୍ଡ ଟାଇମ୍ ଟ୍ରାଏ କରିବାକୁ ପଡ଼ିବ, ତାପରେ ଯାଇ ମୁଁ ସକ୍ସେସଫୁଲ ହେଇପାରିବି। ସେକେଣ୍ଡ, ଥରେ ଗୋଟିଏ କ୍ଲଥ୍ ଷ୍ଟୋରରେ ଗୋଟେ ଲୋକ ମାଲିକ ସହିତ ଝଗଡ଼ା କରୁଥାଏ। ତ ମୁଁ ଯାଇ ଦେଖିଲି କ'ଣ ହେଇଛି। ତ 50 ଟଙ୍କା ପାଇଁ ସିଏ ଅଧଘଣ୍ଟାରୁ ଘଣ୍ଟେ ହେଲାନି ଝଗଡ଼ା କରୁଅଛି। ତ ଆପଣ ଭାବନ୍ତୁ, ଘଣ୍ଟାର ମୂଲ୍ୟ କ'ଣ 50 ଟଙ୍କା? ସେମିତି ବହୁତ ଲୋକ ଅଛନ୍ତି, ସେମାନେ ପରିବା ମାର୍କେଟକୁ ଯାଇ 20 ଟଙ୍କାର ବାଇଗଣ 15 ଟଙ୍କାରେ ଆଣିବା ପାଇଁ ଆଉ 30 ଟଙ୍କାର ବିଲାତି 25 ଟଙ୍କାରେ ଆଣିବା ପାଇଁ ଘଣ୍ଟା ଘଣ୍ଟା ଟାଇମ୍ ୱେଷ୍ଟ କରିଥାନ୍ତି। ତ ଅନସକ୍ସେସଫୁଲ ଲୋକର ଟାଇମକୁ ହିଁ ଭ୍ୟାଲୁ ଦିଅନ୍ତି ନାହିଁ, କିନ୍ତୁ ସକ୍ସେସଫୁଲ ଲୋକ ନିଜର ଟାଇମର ଭ୍ୟାଲୁ ଦେଇ ନିଜକୁ ଡେଭଲପ କରିଥାନ୍ତି। ତ ଏଥିରୁ ଆମେ କ'ଣ ଜାଣିଲେ? ଅନସକ୍ସେସଫୁଲ ଲୋକ ମାନେ ଛୋଟ ଭାବନ୍ତି ଆଉ ସକ୍ସେସଫୁଲ ଲୋକ ନିଜକୁ ବଡ଼ ବୋଲି ଭାବନ୍ତି। ଆପଣମାନେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିଛନ୍ତି କି? କୌଣସି ଜିନିଷ ବା ବସ୍ତୁ ଉପରେ ଆପଣମାନେ ଯଦି ଫୋକସ୍ କରିଥାନ୍ତି ସେଇ ଜିନିଷ ବା ବସ୍ତୁ ଆପଣଙ୍କୁ ମିଳିଥାଏ। ତ ଆପଣ ଯାହା ଉପରେ ଆପଣ ଫୋକସ୍ କରିବେ ସେଇ ଜିନିଷ ଆପଣଙ୍କୁ ମିଳିଥାଏ। ଆମର ଥଟ୍ ହିଁ ଆମକୁ ରିଆଲିଟି କରିଥାଏ। ଆପଣ ନେଗେଟିଭ୍ ଥଟ୍ ଆଉ କମ୍ପ୍ଲେନ୍ କରିଲେ ଆପଣ ଆଗକୁ ଯାଇପାରିବେ ନାହିଁ। ଏକ୍ଜାମ୍ପଲ୍, ମୁଁ ଗରିବ ଅଟେ, ସବୁବେଳେ ଆପଣ ଗରିବ ହିଁ ରହିବେ। ପଢ଼ିବାରେ ମନ ଲାଗୁନାହିଁ, କେବେ ଲାଗିବ ବି ନାହିଁ। ମୋତେ ଇଂଲିଶ ଆସେ ନାହିଁ, କେବେ ଆସିବ ବି ନାହିଁ। ତ ଯେଉଁମାନେ କମ୍ପ୍ଲେନ୍ କରିଥାନ୍ତି ସେମାନଙ୍କ ଲାଇଫ୍ ବି ସେମିତି କମ୍ପ୍ଲେନ୍ରେ ଚାଲିଥାଏ। ସେମାନେ ଭାବନ୍ତି ସବୁ ପ୍ରୋବ୍ଲେମ୍ ତାଙ୍କ ଲାଇଫ୍ରେ ହିଁ ରହିଥାଏ। ତ ଆପଣଙ୍କୁ କମ୍ପ୍ଲେନ୍ ବଦଳରେ ସଲଭିଂ ଉପରେ ଧ୍ୟାନ ଦେବାକୁ ପଡ଼ିବ, ତାହେଲେ ଯାଇ ଆପଣ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଅନସକ୍ସେସଫୁଲ ଲୋକ କମ୍ପ୍ଲେନ୍ ଆଉ ପ୍ରୋବ୍ଲେମ୍ ଉପରେ ଫୋକସ୍ କରିଥାନ୍ତି ଆଉ ସକ୍ସେସଫୁଲ ଲୋକ ଏହାର ଠିକ୍ ବିପରୀତ ଉପରେ ଧ୍ୟାନ ଦେଇଥାନ୍ତି। ଆଶା କରେ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଏହି ଭିଡ଼ିଓର ସମାପ୍ତ କରିବାକୁ ଗଲେ କ'ଣ, ପ୍ରଥମ କହିଲି ଯେ ଆପଣ ନିଜ ଲାଇଫର ନିଜେ କ୍ରିଏଟର ଅଟନ୍ତି। ତ ଆପଣ କାହାରି ଉପରେ ବ୍ଲେମ୍ ନ କରି ନିଜର ଯେଉଁ ପ୍ରୋବ୍ଲେମ୍ ହେଉଛି ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ତାର ରିଜନ୍ ନିଜକୁ ବୋଲି ଭାବନ୍ତୁ, ତାହେଲେ ଯାଇ ଆପଣ ସକ୍ସେସଫୁଲ ହେଇପାରିବେ। ଆଉ ସେକେଣ୍ଡ ହେଲା, ଆପଣ ଟାଇମର ଭ୍ୟାଲୁ ଆପଣ ଜାଣିବା ଦରକାର ଆଉ ନିଜ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, କାହିଁକିନା ଟାଇମ୍ କେବେ ଫେରି ଆସେନି। ମନି ଆସିଯାଇପାରିବ କିନ୍ତୁ ଟାଇମ୍ କେବେ ଫେରି ଆସିବ ନାହିଁ। ତ ଆପଣଙ୍କୁ ଟାଇମ୍ ହିଁ ବିନିଯୋଗ କରିବାକୁ ପଡ଼ିବ। ଆଉ ଲାଷ୍ଟରେ କହିବି, ଫୋକସ୍ କରନ୍ତୁ ପ୍ରୋବ୍ଲେମ୍ ଉପରେ ନୁହଁ, ସଲ୍ୟୁସନ୍ ଉପରେ, ତାହେଲେ ଯାଇ ଆପଣମାନେ ସକ୍ସେସଫୁଲ ହେଇପାରିବେ।